ଆମେ ଆସିଯାଇଛୁ ଦେଓମାଳିର ଶୀର୍ଷ ସ୍ଥାନକୁ। ଏଠାରେ ତମେ ଲକ୍ଷ୍ୟ କର, ଏଠାରେ ଆପଣମାନେ ଲକ୍ଷ୍ୟ କରନ୍ତୁ ଯେ ମେଘ କିପରି ଲାଗିଯାଇଛି। ଦେଖ ଟିକେ ଏପଟେ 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 ପକାନ୍ତୁ କ୍ୟାମେରା, ଏଟା ଲକ୍ଷ୍ୟ କରନ୍ତୁ ମେଘ କିପରି ଲାଗିକିରି ଯାଉଛି ପାହାଡ଼ର ଶୀର୍ଷ ଦେଶକୁ। ଆଉ ଏହା ଆମେ ଅନ୍ୟମାନେ ସହଜରେ ଉପଲବ୍ଧି କରିପାରିବେ ନାହିଁ, ଯେଉଁମାନେ ଟିକେ ଆସିଲେ ସେମାନେ ଅନୁଭୂତି କରିବେ। ଟିକେ ଆମେ ସେ ପଏଣ୍ଟକୁ ଯିବା, ଧରିଦେବ ଗାର ଗାର ମାରିବି। ହଁ ଦେଖିଲା, ଆପଣମାନେ ଦେଖନ୍ତୁ ଏହା ହେଉଛି ଦେଓମାଳିର ସେ ଅପରୂପ ଶୋଭା। ଆପଣ ଦେଖନ୍ତୁ ଟିକେ ଯେ ମେଘ କିପରି ଲାଗିଯାଇଛି ପାହାଡ଼ ସହିତ। ଆମେ ମଧ୍ୟ ବର୍ତ୍ତମାନ ସେ ମେଘ ଭିତରେ ହିଁ ଅଛୁ। ଆମେ ଯେତିକି ଆଗକୁ ଯିବା, ସମ୍ପୂର୍ଣ୍ଣ ମେଘ ଭିତରେ ହିଁ ଆମେ ଅଛୁ। ଏବଂ ବର୍ଷା ଦିନେ ଦେଓମାଳିର ଯେଉଁ ଶୋଭା ତା ଅନ୍ୟ ଦିନେ ଦେଖିବାକୁ ମିଳେନି। ଏଇଟା ଗୋଟେ ନିଆରା ଦୃଶ୍ୟ, ଆପଣ ଦେଖନ୍ତୁ ଟିକେ। ଏଠାରେ ଗୋଟେ ପଏଣ୍ଟ ରହିଛି ଯେଉଁଠାରେ କି ପିଲାମାନେ ବସିବେ କି ଖୁସି ହେବେ, ଆଶ୍ରୟସ୍ଥଳଟେ, ସେ ଜାଗା ଗୋଟେ ଯିବା।